दर्शक बंधु आपण मानक मनरे भी केबे ना केबे प्रश्न उठिथिबो जे कोणार्क मंदिर रे ଯେଉଁ ସବୁ ଅଶ୍ଳୀଳ ମୂର୍ତ୍ତି ବନା ହୋଇଛି ଏହାର ପଛରେ ରହସ୍ୟ କ'ଣ ରହିଛି ଏହାର ପଛରେ ଇତିହାସ। ଯଦି ଆପଣ ଜାଣିନାହାନ୍ତି ତାହେଲେ ଆଜି ଆପଣଙ୍କ ସେହି ପ୍ରଶ୍ନର ଉତ୍ତର ଏହି ଭିଡ଼ିଓରେ ଆପଣଙ୍କୁ ମିଳିଯିବ। ଦର୍ଶକ ବନ୍ଧୁ, କିମ୍ବଦନ୍ତୀ ଅନୁସାରେ ଏହିସବୁ ଅଶ୍ଳୀଳ ମୂର୍ତ୍ତି ଗୁଡ଼ିକ କଳିଙ୍ଗ ଯୁଦ୍ଧ ପରେ ବନା ହୋଇଥିଲା। ଖ୍ରୀଷ୍ଟପୂର୍ବ 262ରୁ 261ରେ ମହାନ ଅଶୋକ ଆଉ କଳିଙ୍ଗ ରାଜାଙ୍କ ମଧ୍ୟରେ ହେଉଥିବା ଭୟଙ୍କର ଯୁଦ୍ଧରେ 1.5 ଲକ୍ଷ କଳିଙ୍ଗ ଯୋଦ୍ଧା ଆଉ 1 ଲକ୍ଷ ଅଶୋକଙ୍କ ଯୋଦ୍ଧାଙ୍କର ମୃତ୍ୟୁ ହୋଇଥିଲା। ଯାହାଫଳରେ କଳିଙ୍ଗରେ ଯୋଦ୍ଧାଙ୍କ ସଂଖ୍ୟା ବହୁତ କମ୍ ହୋଇଯାଇଥିଲା। ଏହା ଫଳରେ କଳିଙ୍ଗର ଜନସଂଖ୍ୟା ବହୁତ କମ୍ ହେବାକୁ ଲାଗିଲା। କାମୁକ ମୂର୍ତ୍ତି ଗୁଡ଼ିକୁ ସେକ୍ସ ପ୍ରଚାର ମାଧ୍ୟମ ରୂପେ ବନାଯାଇଥିଲା, କାରଣ ମହିଳାମାନେ ନିୟମିତ ଭାବରେ ମନ୍ଦିରକୁ ଯାଉଥିଲେ। ମହିଳାମାନଙ୍କ ମନରେ କାମୁକତା ଭାବ ଭରି ରଖିବା ପାଇଁ ସେ କାମୁକ ମୂର୍ତ୍ତି ସବୁକୁ ମନ୍ଦିର ପାଖରେ ରଖାଯାଇଥିଲା। କିନ୍ତୁ ଯେଉଁ ସୂର୍ଯ୍ୟ ମନ୍ଦିର ଏବେ ଅଛି ସେ ମନ୍ଦିର କଳିଙ୍ଗ ଯୁଦ୍ଧ ବେଳେ ନଥିଲା, ଆଉ ଏହି ସୂର୍ଯ୍ୟ ମନ୍ଦିର 1290 ଶତାବ୍ଦୀରେ ବନାଯାଇଥିଲା। ପୁରାତାତ୍ତ୍ୱିକ ସର୍ବେକ୍ଷଣ ଅନୁସାରେ 11 ଶତାବ୍ଦୀ ପୂର୍ବରୁ ସେହି ସ୍ଥାନରେ ବହୁତ ପୁରୁଣା ସୂର୍ଯ୍ୟ ମନ୍ଦିର ଥିଲା। ବନ୍ଧୁଗଣ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି ତାହେଲେ ଭିଡ଼ିଓ ତଳେ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ ଦବାଇ ଘଣ୍ଟିକୁ ବି ଦବାଇ ନିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ। ଦର୍ଶକ ବନ୍ଧୁ, ଆପଣଙ୍କ ବହୁମୂଲ୍ୟ ସମୟ ଦେଇ ଏହି ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କ ଦିନଟି ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।